ଦେଶର ସମାଜର 50% ହେଉଛନ୍ତି ମହିଳା ଏବଂ ମୋଦିଜୀ ଏବେ ଯାଙ୍କେ ବି ଯେଉଁ ଦୁଇଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି ସେ ନିଜେ କୁହନ୍ତି ଯେ ତାର ଶ୍ରେୟ ଯାଉଛି ମହିଳାମାନଙ୍କୁ ଏବଂ ମହିଳାମାନେ ହିଁ ସମାଜ ପରିବର୍ତ୍ତନର ବାର୍ତ୍ତାବାହ ହୋଇପାରିବେ ମହିଳାମାନେ ହିଁ ଚାହିଁଲେ ସତ୍ତା ପରିବର୍ତ୍ତନ କରାଇପାରିବେ ଏବଂ ଓଡ଼ିଶାରେ ମଧ୍ୟ 2024ରେ ଯେଉଁ ସତ୍ତା ପରିବର୍ତ୍ତନ ହେବ ତାର ବାର୍ତ୍ତାବାହ ମଧ୍ୟ ମହିଳାମାନେ ହିଁ ହେବେ ଏହି ପରିପ୍ରେକ୍ଷୀରେ ଆଜି ରାଜ୍ୟ କାର୍ଯ୍ୟାଳୟରେ ବିଶାଳ ମହିଳା ସମ୍ମିଳନୀ ହେଲା ଯେଉଁଥିରେ ରାଜ୍ୟର କୋଣ ଅନୁକୋଣରୁ ସବୁ ଜିଲ୍ଲାରୁ ବହୁତ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ରହିଲେ ଏବଂ ଯେଉଁ ମହିଳାମାନଙ୍କୁ ବିଜୁ ଜନତା ଦଳ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରୁଛି ସେମାନେ କେମିତି ତାଙ୍କର ବିକାଶର ଧାରା ଯେଉଁ ମୋଦିଜୀ ଛୁଟେଇଛନ୍ତି ସେଇ ବିକାଶର ଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ ଏବଂ ଭୋଟ ବ୍ୟାଙ୍କ ପଲିଟିକ୍ସ ହିସାବରେ ବ୍ୟବହାର ନ ହୋଇ ପ୍ରକୃତ ବିକାଶର ସୂତ୍ରଧାର ହେବେ ଏହା ଉପରେ ଆଜି ଯେଉଁ ବିଶେଷ ଚର୍ଚ୍ଚା ଆଲୋଚନା ହେଲା ଏଥିରେ କେନ୍ଦ୍ର ଶିକ୍ଷା ଉଦ୍ୟମିତା ମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଉପସ୍ଥିତ ଥିଲେ କେନ୍ଦ୍ରର ମିନିଷ୍ଟର ଅଫ୍ ଷ୍ଟେଟ୍ ରୁରାଲ ଡେଭଲପମେଣ୍ଟ ସାଧ୍ୱୀ ନିରଞ୍ଜନା ଜ୍ୟୋତି ଉପସ୍ଥିତ ଥିଲେ ଏବଂ ରାଷ୍ଟ୍ରୀୟ ଭାରତୀୟ ଜନତା ପାର୍ଟିର ସମ୍ପାଦକ ବିଜୟା ରାହଟକରଜୀ ଉପସ୍ଥିତ ଥିଲେ ତା ସହିତ ରାଜ୍ୟ ସଭାପତି ପୂର୍ବତନ ସଭାପତି ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଏବଂ ଆପଣମାନେ ଦେଖିଲେ କେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ମହିଳା ଏଥିରେ ସାମିଲ ହେଲେ ଏଇଟା ମୂଳରୁ ଆମର ମୁଦ୍ଦା ହେଇଛି ଆପଣ ଯଦି 2019 ନିର୍ବାଚନ ଫଳାଫଳ ବାହାରିବାର ପରଦିନର କଥା ଦେଖିବେ ଆମେ ଉଠାଇଥିଲୁ 108 ଆମ୍ବୁଲାନ୍ସ ମୋଦି ସରକାରଙ୍କର ଯୋଜନା କେନ୍ଦ୍ର ସରକାରଙ୍କର ଯୋଜନା ତାକୁ ରାଜ୍ୟ ସରକାର ଏଠି ଷ୍ଟିକର ଲଗାଇକରି ନିଜର ବୋଲି କହିକି ବୁଲୁଛନ୍ତି ୟା ପୂର୍ବରୁ 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଟଙ୍କିକିଆ ଚାଉଳ ଯେଉଁଥିରେ 32 ଟଙ୍କାରୁ କେନ୍ଦ୍ର ସରକାର 29 ଟଙ୍କା ରାଜ୍ୟ ସରକାର 2 ଟଙ୍କା ଦେଉଥିଲେ ମୋହର କିନ୍ତୁ ଏମାନେ ମାରୁଥିଲେ ନବୀନ ବାବୁଙ୍କର ଏବଂ ଘରେ ଘରେ କହୁଥିଲେ ଯେ ନବୀନ ବାବୁ ଚାଉଳ ଦେଇଛନ୍ତି ସେ କଥା ଆମେ ସେବେଠୁ ଉଠାଇଲୁଣୁ ତେଣୁ ସବୁ କଥାରେ ଇଏ କେନ୍ଦ୍ରର ମୁଖ୍ୟ ଯେତେବେଳେ ସିଂହ ଭାଗ ରହୁଛି କେଉଁ କେଉଁ ଯୋଜନାରେ 100% କେନ୍ଦ୍ରୀୟ ଅନୁଦାନରେ ହେଉଛି ଏଠି ରାଜ୍ୟ ସରକାର ଯେଉଁଟା କୁହନ୍ତି ପେଟି ପଲିଟିକ୍ସ ବା ହୀନ ରାଜନୀତି ଏମାନେ କରନ୍ତି କାହିଁକିନା ନା ୟାଙ୍କ ପାଖରେ ଯୋଜନା ଚଲାଇବା ପାଇଁ ଅର୍ଥ ଅଛି ନା ଯୋଜନା ଚଲାଇବା ପାଇଁକି ହୃଦୟ ଅଛି ଏମାନେ ବିଜୁ ଜନତା ଦଳ ରାଜ୍ୟରେ ବଞ୍ଚିଛି କେନ୍ଦ୍ରର ଅନୁଦାନକୁ ବାଟବଣା କରିକିରି ଲୋକଙ୍କ ଯୋଜନାକୁ ପଟି ମାରିକିରି ଆସୁଥିବା ଅର୍ଥ କେନ୍ଦ୍ରରୁ ଆସୁଥିବା ଅର୍ଥକୁ ଚୋରି କରି ପକେଟରେ ପୁରେଇ ହରିଲୁଟ କରି ହିଁ ବିଜୁ ଜନତା ଦଳର ନେତାମାନେ ବଞ୍ଚିଛନ୍ତି ତ ସ୍ୱାଭାବିକ ଯେ ସେମାନେ ତାଙ୍କର ଯେଉଁ ହରିଲୁଟ ଚଲାଇଛନ୍ତି ସେ ହରିଲୁଟ ବିରୁଦ୍ଧରେ ଯେତେବେଳେ ଆମେ ସ୍ୱର ଉତ୍ତୋଳନ କରୁଛୁ ତାଙ୍କ ପେଟରେ ପୀଡ଼ା ହେଉଛି ଆଜ୍ଞା କ୍ୟାମ୍ପେନିଂ ଆମେ ଘର ଘରକୁ ଯିବୁ ଓଡ଼ିଶାର କୋଟିଏ ପାଖାପାଖି ହାଉସ ହୋଲ୍ଡରେ ପହଞ୍ଚିବୁ 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚିବୁ ପ୍ରତ୍ୟେକ ମତଦାତା ମହିଳା ପୁରୁଷ ସିନିୟର ସିଟିଜେନ୍ ଯୁବକ ସମସ୍ତଙ୍କ ପାଖରେ ପହଞ୍ଚିବୁ କେଉଁଭଳି ଭାବରେ ହରିଲୁଟ ଚାଲିଛି ଏ ରାଜ୍ୟରେ ଏବଂ କେନ୍ଦ୍ର ପଇସାକୁ ଯେଉଁଟା ଓଡ଼ିଆ ଗରିବ ନିରୀହ ଓଡ଼ିଆ ପାଇଁକି ଉଦ୍ଦିଷ୍ଟ ତାକୁ କେମିତି ବିଜୁ ଜନତା ଦଳ ଲୁଟିକିରି ତାଙ୍କର ସେମାନେ ପେଟ ପୁରଉଛନ୍ତି ଏ କଥା ଆମେ ଓଡ଼ିଶାବାସୀଙ୍କ ପାଖରେ ନେଇକି ପହଞ୍ଚେଇବୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।